ଜୟ ଜଗନ୍ନାଥ, ଜୟ ମାତା ରାଣୀ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର କୁକିଂ ବ୍ଲଗିଂ ଚ୍ୟାନେଲ କୁକିଂ କିଡ଼ାକୁ। ଆଜି ମୁଁ ଆପଣଙ୍କୁ ମାତ୍ର ଚାରିଟା ଜିନିଷ ବ୍ୟବହାର କରି ଗୋଟେ କେକ୍ ବନେଇବା ଶିଖେଇବି, ଯାହାର ନାଁ ହେଉଛି ଛେନା କେକ୍, ଯେଉଁଟାକି ଛୋଟ ଛୁଆମାନଙ୍କର ବହୁତ ପ୍ରିୟ ହେଇଥାଏ। କାରଣ ନା ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପଡ଼ିଥାଏ, ନା କିଛି ବେକିଂ ସୋଡ଼ା, ବେକିଂ ପାଉଡ଼ର କିଛି ବି ପଡ଼ିଥାଏ। ବହୁତ ଟେଷ୍ଟି। ପ୍ରଥମେ ଆମେ ଛେନାଟା ବନେଇଦେବା। ତ ଛେନା ବନେଇବା ପାଇଁ ପ୍ରଥମେ ମୁଁ ନେଇଯାଇଛି 2 ଲିଟର କ୍ଷୀର। ଆମେମାନେ ସମସ୍ତେ ଜାଣିଛନ୍ତି, କ୍ଷୀର ଗରମ ହେଲା ବେଳକୁ ନା ତା ଉପରେ ଗୋଟେ ଲେୟାରର ସର ପଡ଼ିଯାଏ। ତ ଆମେ ଯେତିକି ଚେଷ୍ଟା କରିବା ଯେମିତି ତା ଉପରେ କିଛି ସର ନ ପଡ଼େ, କଣ୍ଟିନ୍ୟୁଅସଲି ତାକୁ ଏମିତି ଗୋଳେଇ ଚାଲୁଥିବା। 2-3 ଚାମଚ ଭିନେଗାରକୁ ପାଣିରେ ମିଶାଇ ଦେଇ ତାକୁ ଆମେ କ୍ଷୀର ଉପରେ ଦେଇଦେବା, କାହିଁକିନା ଆମକୁ ଛେନା ବି ପ୍ରସ୍ତୁତ କରିବାର ଅଛି ନା। ତ ସେଇଥିରୁ ଆମେ ଏମିତି ପକେଇଦେଲେ ସେ କ୍ଷୀରଟା ଫାଟିଯାଇ ଛେନାରେ କନଭର୍ଟ ହେଇଯାଇଥାଏ। ଏବେ ଗୋଟେ ଛୋଟ ଅନୁରୋଧ ଆପଣମାନଙ୍କ ପାଇଁ, କାଇଣ୍ଡଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ତା ଫଳରେ ମୋତେ ଟିକେ ମୋଟିଭେସନ୍ ମିଳିବ। ଦେଖନ୍ତୁ, ମୋର କେତେ ସୁନ୍ଦର କ୍ଷୀର ଫାଟିକି ଛେନାରେ କନଭର୍ଟ ହେଇଯାଇଛି ଆଉ ଛେନା ପୁରା ଅଲଗା ହେଇଯାଇଛି, ପାଣି ପୁରା ଅଲଗା ହେଇଯାଇଛି। ଏବେ ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛେନାଟା ଟିକେ ଥଣ୍ଡା ହଉକା ଆମେ 4-5ଟା ଗୁଜୁରାତି ଆଉ 5 ଚାମଚ ଚିନିକୁ ଗୋଟେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଛେନାର ଏଇ କେକ୍ଟା ତିଆରି କଲାବେଳେ ନା ଛେନାକୁ କପଡ଼ାରେ ଛାଣିବା କିଛି ଦରକାର ନଥାଏ। ତ ଆମେ ଏମିତି ଗୋଟେ ଛଣା ଜାଲି ସାହାଯ୍ୟରେ ସେ ପାଣି ମିଶା ଛେନାକୁ, ବେଶୀ ପାଣି ନଥିବ, ଜଷ୍ଟ ଅଳ୍ପ ଟିକେ ପାଣି ଥିବ, ଆଉ ଛେନାକୁ ନେଇ ଆସିବା ଆଉ ତାକୁ ଠିକ୍ କେମିତି ଚିନିରେ ମିଶାଇଦେବା, ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଚିନି ଆଉ ଗୁଜୁରାତିକୁ। ଏବେ ଏଇ ସବୁକୁ ଟିକେ ଭଲ ଭାବରେ ମିଶାଇ ଦେଲା ପରେ ଆମେ ଏଥିରେ ପକାଇଦେବା 5 ଚାମଚ ସୁଜି। ସୁଜି ଆପଣ ମୋଟା କି ପତଳା ନେଇପାରିବେ। ଟିକେ ପତଳା ସୁଜି ନେଲେ ଭଲ, କାହିଁକିନା ଏଇଟା ଭଲ ଭାବରେ ମିଶି ଯାଇଥାଏ ଛେନାରେ। ସୁଜିକୁ ନେଇଗଲା ପରେ ଏମିତି ହାତରେ ଆମେ ଟିକେ ଚକଟି ଚକଟି ଦେବା ଆଉ ଛେନାକୁ ସୁଜିକୁ ମିଶାଇ ଦେଇ ତାକୁ ଟିକେ ସମୟ ପାଇଁ ସାଇଡ୍ କରି ରଖିଦେବା। ଏତିକି ସମୟ ଭିତରେ ଆମେ କେକ୍ ଟିନ୍ଟାକୁ ବି ରେଡ଼ି କରିଦେବା। କେକ୍ ଟିନ୍ରେ ଟିକେ ଗୁଆ ଘିଅକୁ ଚାରିଆଡ଼େ ଏମିତି ଫେଲେଇ ଦେଇ ଲଗେଇଦେବା, ହାତରେ ଚାରିଆଡ଼େ ଏମିତି ଲଗେଇଦେବା। ତାପରେ ଗୋଟେ ବଡ଼ ଜାଗାରେ ଆମେ କିଛି ଲୁଣକୁ ଥୋଇଦେବା ଆଉ ତାପରେ ଗୋଟେ ଷ୍ଟାଣ୍ଡ ନେଇଯିବା ଆଉ ତାକୁ ପ୍ରିହିଟ୍ କରିବା ପାଇଁ ଘୋଡ଼େଇ ଦେଇ ରଖିଦେବା, ଯେମିତି ସେଟା ଟିକେ ପ୍ରିହିଟ୍ ହେଇଯିବ। ଏବେ ଗୋଳେଇକି ରଖିଥିବା ସୁଜି ଆଉ ଛେନାର ଯୋଉ ମିଶ୍ରଣଟାକୁ ଆମେ କେକ୍ ଟିନ୍ ଉପରେ ନେଇଯିବା। ଯତ୍ନର ସହିତ ଏମିତି ହାତରେ ଚାପି ଚାପିକିନା ଆମେ ତାକୁ ଗୋଟେ ସୁନ୍ଦର ସେପ୍ ଦେଇଦେବା। ଏଇ କେକ୍ଟା ଯେହେତୁ ଛୋଟ ଛୁଆଙ୍କ ପାଇଁ ବନା ହେଉଛି, ସେଥିପାଇଁ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଉନି, କାରଣ ବହୁତ ଛୁଆ ଥାଆନ୍ତି, ଯେମିତିକି ମୋ ପୁଅ ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ ଭଲ ପାଏନି, ତ ତାର ପାଟିରେ ଡ୍ରାଏ ଫ୍ରୁଟ୍ସ ଆସିଯିବ କରିକି ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ବିଲକୁଲ ବି ଦେଇନି। ତାପରେ ଆମେ ତାକୁ ନେଇଯିବା, ସେ ଷ୍ଟାଣ୍ଡ ଉପରେ ନେଇକି ଥୋଇଦେବା। ଯେମିତି ହାତ ଗରମ ନ ହେବ, ଏମିତି ହୁସିଆରର ସହିତ ଆପଣ ରଖିବେ। ଛେନାର ଏଇ କେକ୍ଟା ଯେମିତି ଭଲ ଭାବରେ ବେକ୍ ହେଇଯିବ, ସେଥିପାଇଁ ଆମେ ଗୋଟେ ଘୋଡ଼ଣୀ ଢାଙ୍କି ଦେଇ ତା ଉପରେ କିଛି ଗୋଟେ ଓଜନିଆ ଜିନିଷ ରଖିଦେବା, ଯେମିତିକି ଗ୍ୟାସ୍ କିଛି ବାହାରକୁ ବାହାରି ନଥିବ, କେକ୍ଟା ବହୁତ ଆରାମସେ ହେଇଯିବ। ଏଇ ଦେଖନ୍ତୁ, ଆମେ ଟିକେ ମଝିରେ ଚେକ୍ କରିଦେବା ଯେ ଠିକ୍ସେ ହେଇଛି କି ନାହିଁ। ନା, ଏବେ ଠିକ୍ସେ ହେଇନି। ତ ପୁଣି ଆମେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେଲେ, ତା ଉପରେ ପୁଣି କିଛି ଗୋଟେ ଓଜନିଆ ଜିନିଷ ରଖିଦେଇଥିଲେ। ଏବେ ଆଉ 10 ମିନିଟ୍ ପରେ ମୁଁ ଆଉ ଥରେ ଢାଙ୍କୁଣୀ ଖୋଲି ଦେଖିଲି ଯେ କେକ୍ଟା ହେଇଯାଇଛି କି ନାହିଁ। ହଁ, କେକ୍ଟା ଏବେ ପୁରା କମ୍ପ୍ଲିଟଲି ହେଇଗଲାଣି, କାରଣ ଟୁଥପିକ୍ରେ କିଛି ବି ଲାଗିଲାନି। କେକ୍ଟା ପ୍ରସ୍ତୁତ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟୋଟାଲି ମୋତେ 45 ମିନିଟ୍ସ ଲାଗିଲା। କେକ୍ ଟିନ୍ଟିକୁ ଗରମରୁ ବାହାର କରିସାରିବା ପରେ ପୁରା 15-20 ମିନିଟ୍ ପରେ, ପୁରା ଥଣ୍ଡା ହେଲା ପରେ ଯାଇକି ଆପଣ ତାକୁ ଡିମୋଲ୍ଡ କରନ୍ତୁ, ଯାହାଫଳରେ ଏଇଟା ପୁରା ଇଜିଲି ବାହାରିଯିବ। ଆପଣଙ୍କୁ କିଛି ହଇରାଣ ହେବାକୁ ପଡ଼ିବନି କି ସେପ୍ ବି ଖରାପ ହେବନି କେକ୍ର। ଇଏ ଗୋଟେ ଏମିତି କେକ୍, ଏଥିରେ ନା କିଛି ଖାଇବା ସୋଢ଼ା ପଡ଼ିଛି, ନା ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ନା ବେକିଂ ପାଉଡ଼ର ବି ପଡ଼ିଛି। କିଛି ବି ପଡ଼ିନି, ହେଲେ କେକ୍ର ଟେକ୍ସଚର୍କୁ ଦେଖନ୍ତୁ, ଏତେ ସଫ୍ଟ ହେଇଛି କେକ୍ଟା। ଆପଣଙ୍କୁ ଦେଖିଲେ ବି ଲାଗୁଥିବ ଯେ କେତେ ସଫ୍ଟ ଆଉ ଖାଇବା ପାଇଁ ବି ଏତେ ଟେଷ୍ଟି। ମୋ ପୁଅ ତ ବହୁତ ଖୁସିରେ ଖାଇଲା ଏ କେକ୍କୁ। ଖାଲି ଛୋଟ ଛୁଆ କାହିଁକି, ବଡ଼ମାନେ ବି ଏଇ କେକ୍ଟା ବହୁତ ଭଲ ପାଇବେ। ଆପଣ ଥରେ ଘରେ କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛେନା କେକ୍ର ରେସିପିଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ ଆଉ ସାଇଡ଼୍ ଦିଆଯାଇଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତେବେ ରହିଲି ସାଙ୍ଗମାନେ, ନମସ୍କାର, ଧନ୍ୟବାଦ।